ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ପାଖର ପଞ୍ଚାୟତର କେଶୁଆ ମିନି ଷ୍ଟାଡିୟମରେ ମହାଧୁମଧାମରେ ରାବଣପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ସୋର ମ୍ୟୁନିସିପାଲିଟି ଚେୟାରମ୍ୟାନ ମାଧବାନନ୍ଦ ଧଳା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସନ୍ଧ୍ୟା 7 ଘଟିକା ସମୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଖର ସରପଞ୍ଚ ପଦ୍ମାଳୟା ମହାପାତ୍ର, ସୋର ଥାନା IIC ସୁଜାତା ଖମାରୀ, ଟେଣ୍ଟେଇ ସରପଞ୍ଚ, ୱାର୍ଡ ସଭ୍ୟ ଅତିଥି ଭାବରେ ଶ୍ରୀମତୀ ବାରିକ ଯୋଗ ଦେଇଥିଲେ। ତ୍ରିଶକ୍ତି ଯୁବ ପରିଷଦର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। 2 ବର୍ଷ କରୋନା ପାଇଁ ଲୋକଙ୍କ ମନରେ ଦୁଃଖ ଭରି ଯାଇଥିଲା, ମାତ୍ର ଚଳିତ ବର୍ଷ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ମଜା ନେଉଥିବା ଲକ୍ଷ୍ୟ କରାଯାଇଥିଲା। ଏଥିରେ ପୁଲିସ ପ୍ରଶାସନ, ଅଗ୍ନିଶମ ବିଭାଗର ପୂର୍ଣ୍ଣ ସହାୟତା ଥିଲା। ସୋର ଅନନ୍ତପୁରରୁ ଆମ ପ୍ରତିନିଧି ରମାକାନ୍ତ ପାତ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ।